ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସୋନାଲି ସାହୁ ଖୋର୍ଦ୍ଧାର ସମସ୍ୟାକୁ ନେଇ ଦାବିପତ୍ର ଦେଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ଖଣି ମାଫିଆଙ୍କ ଦୁର୍ନୀତି ଓ ଗୁଣ୍ଡାଗିରି ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଖାଲି ସେତିକି ନୁହେଁ, ସରକାରୀ ଗୋଚର ଜାଗା, ଜଗନ୍ନାଥଙ୍କ ଜାଗା ହଡପ କରି ଚୋରା ମାଙ୍କଡ଼ା ଏବଂ ମୋରମ ଚାଲାଣ କରି ସରକାର ଏବଂ ନିରୀହ ଜିଲ୍ଲାବାସୀଙ୍କୁ ଲୁଣ୍ଠି ଚାଲିଛନ୍ତି। ଖାଲି ସେତିକି ନୁହେଁ, ଏହି 3 ମାସ ହେବ ଖୋର୍ଦ୍ଧାରେ ଗୁଣ୍ଡାଙ୍କର ରାଜ ଚାଲିଛି। କେଉଁଠାରେ ଡକାୟତି ହେଲାଣି ତ କେଉଁଠି ଗୋଷ୍ଠୀ ସଂଘର୍ଷ ହେଲା ଏବଂ କେଉଁଠି ଗୋ ଚାଲାଣ ହେଲାଣି। ଏହିସବୁ ସମସ୍ୟାକୁ ନେଇ ଆଜି ଜାତୀୟ କଂଗ୍ରେସର ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀମତୀ ସୋନାଲି ସାହୁ କିଛି ସ୍ଥାନୀୟ ଲୋକ ଏବଂ କିଛି କର୍ମୀଙ୍କୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତା ଆପଣମାନେ ଜାଣିଛନ୍ତି, ଲଗାତାର ଭାବରେ କେଉଁଭଳି ଭାବରେ ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, କାହାକୁ ହାଣି ଦିଆଯାଉଛି, କେଉଁଠି ବମିଂ ହେଉଛି, କେଉଁଠି ଗୁଳି ବର୍ଷଣ କରାଯାଉଛି। ଇଏ ସବୁ 3 ମାସ ଧରି ଯେଉଁଭଳି ଭାବରେ ଲାଗି ରହିଛି, ସେଥିରୁ ତ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଆଇନ ଶୃଙ୍ଖଳା କେଉଁଭଳି ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭୁଷୁଡ଼ି ଯାଇଛି। ମୂଳ କଥା ହେଉଛି, ଏ ସମସ୍ତ ଘଟଣା ପଛରେ ଖଣି ହିଁ ମୂଳ କାରଣ ବା ମୁଖ୍ୟ କାରଣ ବୋଲି ଆମେ କହୁଛୁ। ଖଣିକୁ ନେଇକି ଏ ସମସ୍ତ ଘଟଣା ଘଟିଛି। ଏବେ ଖୋର୍ଦ୍ଧା ଅଞ୍ଚଳରେ ଆଉ ଏକ ପଞ୍ଚସଖାର ଆବିଷ୍କାର ହେଇଛି। ଇଏ ହେଉଛି କ୍ରିମିନାଲ ମାନଙ୍କର ଏକ ଗ୍ରୁପ୍, ଯେଉଁମାନେ ପଞ୍ଚସଖା ହେଇଛନ୍ତି। ସେମାନେ ହେଉଛନ୍ତି ଜଗଦୀଶ ଶଙ୍କର ସାହୁ, ପରିଚାଳକ ନିର୍ଦ୍ଦେଶକ, ସତ୍ୟ ମଲ୍ଟିପ୍ଲେକ୍ସ ପ୍ରାଇଭେଟ ଲିମିଟେଡ୍; ପ୍ରକାଶ ରାଉତରାୟ, ଆପଣ ବେଶ ଭଲ ଭାବେ ଜାଣିଛନ୍ତି ଯେ ଚୋରା ବନ୍ଧୁକ କାରବାରରେ ଲିପ୍ତ ଥିଲେ, ଆରେଷ୍ଟ ହେଇଥିଲେ। ତାଙ୍କୁ ନେଇକରି ଖୋର୍ଦ୍ଧା କେଉଁଭଳି ଭାବରେ ଭୟଭୀତ ହେଇଥିଲା ଏବଂ ଖୋର୍ଦ୍ଧାବାସୀ କେଉଁଭଳି ଭାବରେ ଭୟଭୀତ ହେଇଥିଲେ, ତା ମଧ୍ୟ ଜାଣିଛନ୍ତି। ଧ୍ରୁବ କଳସ, ଦୁଷ୍ମନ୍ତ ଶ୍ରୀଚନ୍ଦନ, ସୋମନାଥ ବଳିୟାର ସିଂ, ଏମାନେ ଏବେ ନୂଆ କ୍ରିମିନାଲ ପଞ୍ଚସଖା ହେଇଛନ୍ତି ଏବଂ ଏମାନେ ଆତଙ୍କରାଜ ସୃଷ୍ଟି କରିବା, ଗୁଳି ବର୍ଷଣ କରିବା, ବୋମା ପକେଇବା, ଲୋକଙ୍କୁ ଡରେଇବା, ଧମକେଇବା, ମନ ଇଚ୍ଛା କାଜୁ ଗଛ କାଟି ଦେଇଯିବା, ସରକାରୀ ଜମିରୁ ବେଆଇନ ଭାବରେ ଖଣି ଖନନ କରିବା, ମାଙ୍କଡ଼ା ପଥର ଖନନ କରିକି ଚୋରା ଚାଲାଣ କରିବାରେ ଏମାନେ ପୁରା ସିଦ୍ଧହସ୍ତ। ଏ ଘଟଣା ଆଉ କୌଣସି ଜାଗାରେ ଘଟୁନାହିଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଘଟୁଛି, ଯେଉଁଠି ଜିଲ୍ଲାପାଳଙ୍କ ଅଫିସ ଅଛି। ଆଉ ଜିଲ୍ଲାପାଳଙ୍କ ନାକ ତଳେ ଏସବୁ ଘଟଣା ଘଟୁଛି। ତହସିଲଦାର ଜାଣିପାରୁନାହାନ୍ତି, ବିଡ଼ିଓ ଜାଣିପାରୁନାହାନ୍ତି, କୌଣସି ମାନେ ଆର୍ଆଇ ଜାଣିପାରୁନାହାନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି ନା ସମସ୍ତେ ଜାଣିଶୁଣି ନୀରବ ଦ୍ରଷ୍ଟା? ଅଭିଯୋଗ, ଆମ ଖଣି କାଟି ନିଜ ଜାଗା ବି କାଟି ସାରିଲେଣି। ଆମେ କାଟିବା କାଟୁଛନ୍ତି, ଯେଉଁ ଆମ ଅପରାଧ କରିବାରୁ ଆମକୁ ମାରିବା, ହାଣିବା, କାଟିବା, ଆମ ଫାୟାରିଂ କରିବା ବି ଧମକ ଦେଉଛନ୍ତି। ଆଉ କହୁଛନ୍ତି, ତମେ ଯଦି ଏଠିକି ଆସିବ, ତମକୁ ଆମେ ମର୍ଡ଼ର କରିଦେବୁ। ଜାଗା ହେଉଛି ଆମର ଜଗନ୍ନାଥଙ୍କ ଜାଗା, ଆମ ନିଜ ଜାଗା, ସବୁ ଜାଗା, ଆମ ଜାଗାକୁ ସବୁ କାଟିକିରି ଛିନଛତ୍ର କରିସାରିଲେଣି। ହଁ, ଥାନାରେ ଦେଇଛୁ, କଲେକ୍ଟର ଅଫିସରେ ଦେଇଛୁ। ଆହୁରି 19 20 ମସିହାରୁ ଆମେ ଦେଇ ଚାଲିଛୁ, ବାରମ୍ବାର ଦେଇ ଚାଲିଛୁ। ଆମ କଥା କେହି ଶୁଣୁନୁ। ଆମେ ଅବରୋଧ କରିଥିଲୁ ଆମ ନିଜ ଜାଗା ବି, ଫଳ ଭାଗ ଗଛ ଲଗେଇଥିଲୁ, ଫଳ ଭାଗ କାଟି ଆସୁ 99 ମସିହାରୁ, ଲିଜ୍ ନେଇଥିଲୁ। ଖୋର୍ଦ୍ଧାରୁ ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।